ଖାଇବୁ? ବାବୁ ତୁ ପାଠ ପଢୁଛୁ ନା? କ'ଣ ପାଇଁ? ଜାଣେ ନା ମୁଁ କୌଣସି ରାଜଉଆସ, ଜାଣେ ନା ମୁଁ କୌଣସି ରାଜପ୍ରସାଦ, ଜାଣେ ତ କେବଳ ଏ ପେଟର ଦରଜ। ସେ ପେଟ ପାଇଁ ଦି ମୁଠା ଖାଇବା ପାଇଁ ମୁଁ ନିତିଦିନ ସଂଘର୍ଷ ଓ ଶ୍ରମ କରେ। ତେଣୁ ଏ ସମାଜ ମୋତେ କହେ ଶିଶୁ ଶ୍ରମିକ। ବିଭିନ୍ନ କାମ କରି ଯେଉଁ ଖାଦ୍ୟ ସଂଗ୍ରହ କରିଥାଏ, କିନ୍ତୁ କିଛି ଦୃଷ୍ଟାନ୍ତ ପ୍ରକୃତିର ଲୋକ ତାହା ବି ଖାଇବାକୁ ଦିଅନ୍ତି ନାହିଁ। ଦିଅନ୍ତି ତ କେବଳ ମାଡ଼, ଗାଳି ଓ ପିଇବାକୁ ଆଖିର ଲୁହ। ପରିବାରର ସ୍ନେହ, ପ୍ରେମ, ସୁଖ କ'ଣ ମୁଁ ଜାଣେ ନା, ଜାଣେ ତ କେବଳ ଲୋକଙ୍କର ହିଂସା। ଅନେକ ବଡ଼ ବଡ଼ିଆଙ୍କ ଖାଲି ନାମ ହିଁ ବଡ଼। ମୋ ପାଇଁ ସେମାନେ କ'ଣ ପାଇଁ କେଜାଣି ଅତି ନିଷ୍ଠୁର ସାଜି ଯାଆନ୍ତି। ବାବୁ ଏଠିକି ଆସିଲୁ, ମୁଁ ତୋତେ ଗୋଟେ କାମ ଦେବି, କରିବୁ? କ'ଣ କାମ? ସାଧାରଣତଃ ଝିଅ ପିଲାମାନେ 14 ବର୍ଷରୁ କମ୍ ଅଟନ୍ତି ତାଙ୍କଠାରୁ ତାଙ୍କର ପିଲାଦିନ, ଖେଳକୁଦ ଓ ଶିକ୍ଷାଗତ ଅଧିକାର ଛଡ଼ାଇ ନେବା ଏବଂ ମାନସିକ, ଶାରୀରିକ ଓ ସାମାଜିକ ରୂପରେ କମ୍ ପଇସାରେ କାମ କରାଇ ଶୋଷଣ କରିବାକୁ ହିଁ ଶିଶୁ ଶ୍ରମିକ କୁହାଯାଏ। ଶିଶୁ ଶ୍ରମିକର ଅନେକ କାରଣ ଥାଏ, ଯଥା ଦରିଦ୍ର, ଅନେକ ଟଙ୍କା ରୋଜଗାର କରିବାର ଇଚ୍ଛା, ଘରେ କଠିନ ପରିଶ୍ରମ, ପରିବାର ବାଧ୍ୟ କରିବା, ଅନାଥ ଅନଟରେ ବଞ୍ଚିବା ଇତ୍ୟାଦି। ଶିଶୁ ଶ୍ରମିକକୁ ଅଟକାଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯେବେ ବି ଆମ ଘରେ କିମ୍ବା ବାହାରେ ପିଲା କାମ କରୁଥିଲେ ତାଙ୍କୁ ଅଟକାଇବା ଏବଂ ତାକୁ କାମ କରାଉଥିବା ବ୍ୟକ୍ତିଙ୍କୁ ଦଣ୍ଡ, ଅପରାଧ, ନିୟମ ବିଷୟରେ ଅବଗତ କରାଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତା ଛଡ଼ା ଆମେ ପୁଲିସ କିମ୍ବା 109କୁ ଫୋନ୍ କରି ଜଣାଇବା ନିହାତି ଆବଶ୍ୟକ, କାହିଁକିନା ଶିଶୁ ଶ୍ରମ କରାଇବା ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଅଟେ। ଆଜିର ଶିଶୁ କାଲି ଆମ ଦେଶର ଭବିଷ୍ୟତ ଅଟେ। ତେଣୁ ଆମ ଦେଶର ଭବିଷ୍ୟତକୁ ଅନ୍ଧାର ନ କରି ଆଲୋକ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ।